ସାଙ୍ଗମାନେ, ସମ୍ପର୍କ ଆଜିକାଲି ସବୁ ଗିଭ୍ ଆଣ୍ଡ ଟେକ୍ ହେଇଯାଇଛି, ମାନେ ଦବା ଆଉ ନବା। ଆଗରୁ ପିଲାବେଳେ ଆମେ ନିଜର କାମ ଛଡ଼ା, ପରିବାରର କାମ ଛଡ଼ା ଏବଂ ପଡ଼ୋଶୀମାନଙ୍କର କାମ ବି ବହୁତ କରୁଥିଲୁ। ଚାଷବାସ କଲାବେଳେ ମୁଁ ଦେଖିଛି, ଅନେକ ଲୋକଙ୍କର ବଳଦ ଲଙ୍ଗଳ ଅଦଳ ବଦଳ ବି ହେଇଯାଏ। କାହା ଘରର କଟୁରୀ, କାହା ଘର କୌଣସି ଜିନିଷକୁ ଆଣି ଆମେ ବ୍ୟବହାର କରୁ। ଭୋଜି ଭାତ ହେଲେ ଅନ୍ୟର ହଣ୍ଡାହାଣ୍ଡି ବି ନେଉ। ଆଜି ଆମେ କେବଳ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛେ, ସ୍ୱାର୍ଥ କେନ୍ଦ୍ରିକ ହେଇଯାଇଛେ। ସେଥିପାଇଁ ଆମକୁ ବହୁତ ଗୁଡ଼ିଏ ଜିନିଷ ଗୁଡ଼ିକ ନିଜ ପାଇଁ ହିଁ ଚିନ୍ତା କରିବା ପାଇଁ ପଡୁଛି। ଆଉ କାହା ପାଇଁ ଆମେ କୌଣସି ଚିନ୍ତା କରୁନା। ଏ ସମୟ ବଦଳି ଯାଇଛି। ଏଥିପାଇଁ ଦାୟୀ କିଏ? ଆମର ଶିକ୍ଷା। ଆଗରୁ ଆମର ଓଡ଼ିଆ ଘରେ ଭାଗବତ, ମନବୋଧ ଚଉତିଶା, ଟୀକା ଗୋବିନ୍ଦ ଚନ୍ଦ୍ର ଭଳି ଅନେକ ମହାନ ପୁସ୍ତକ, ଯାହା ଆମକୁ ଏଥିକାଲ ଶିକ୍ଷା ଦେଉଥିଲା, ଆମର ନୈତିକ ବୋଧର ଶିକ୍ଷାକୁ ବଜାୟ ରଖୁଥିଲା। ବର୍ତ୍ତମାନ ମଡର୍ଣ୍ଣ ଶିକ୍ଷାନୀତିରେ ଏସବୁ ଜିନିଷ ଗୁଡ଼ିକ ଆମେ ବାଦ ଦେଇ ଦେଇଛେ। ସେଥିପାଇଁ ଆମର ପରିବର୍ତ୍ତନ ହେଇଯାଇଛି। ଆମେ ବସୁଧୈବ କୁଟୁମ୍ବକମ୍ ଭୁଲି ଯାଇ ନିଜ ଉପରେ ହିଁ ବ୍ୟକ୍ତି କେନ୍ଦ୍ରିକ ହେଇପଡ଼ୁଛେ। ଆମ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି, ଆମେ କେମିତି ଏଇ ଜିନିଷ ଗୁଡ଼ିକୁ ନିଜ ଭିତରେ ଆଉ ନିଜ ପରବର୍ତ୍ତୀ ପିଢ଼ି ସାଙ୍ଗରେ ସେୟାର କରି ତାକୁ ଉନ୍ନତ କରିବା। ନହେଲେ ହୁଏତ ଆମେମାନେ ଧୀରେ ଧୀରେ ସ୍ୱାର୍ଥବାଦୀ ହେଇ ଶେଷରେ କେବଳ ମାନସିକ ଅଶାନ୍ତି ହିଁ ଭୋଗ କରିବା।